ଓଡ଼ିଶା ଷ୍ଟେଟ୍ରେ ଲୁଣ ଚାଷୀକି କିଛି ଫେସିଲିଟି ମିଳୁ ଯଦି ଏତିକି ଲୁଣ ଯଦି ଆମର ଯଦି ସୋସାଇଟି ଫୋସାଇଟି କରିକି ଲୁଣଟା ସେଲିଂ ହେଇଯାଇଥିଲେ ବି ଆମେ ବି ପ୍ରଡକ୍ସନ୍ କରିଥାନ୍ତୁ। ସ୍ଥାନୀୟ ବିଧାୟକ ସୁବାସ ବେହେରାଙ୍କୁ ଆମର ଏ ପ୍ରଶ୍ନ କି କ'ଣ କରିଛନ୍ତି ଦୀର୍ଘ 5 ବର୍ଷ ଧରି ବିଧାୟକ ରହିଲେ ଏମାନଙ୍କ ଦୁଃଖ ଦୂର ହେଲା। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।